ତ ଇ ପେଟିଟା ହଉଛେ 3000 ଟଙ୍କିଆ ପେଟି, ଯେନ୍ଟାକି ମତେ ବିଲକୁଲ ଫ୍ରିରେ ମିଲିଛେ ମେଡ଼ିବଡ଼ି ଆପ୍ ତରଫନୁ, ଯେନ୍ଥିର କି ମୁଇଁ ଗୋଟେ ଭିଡ଼ିଓଟେ ବନେଇଥିଲି ଆଉ ସେଥିରୁ ରେଫର୍ ଆଣ୍ଡ ଆନ୍ କରିକରି ଇ ପ୍ରଡ଼କ୍ଟକେ ମୁଇଁ ଘରକେ ଫ୍ରିରେ ମଗେଇଛେଁ। ଆପଣମାନେ ବି ଇଟାକେ ଫ୍ରିରେ ମଗେଇ ପାରିବେ। ତ ଚାଲୁନ୍ ଦେଖିଦେମା ଯେ ଆମେ 3000 ଟଙ୍କାରେ କାଣା କାଣା ମୁଇଁ ଫ୍ରିରେ ମଗେଇଛେଁ ଆଉ କେନ୍ କେନ୍ ସବୁ ସାମାନମାନେ ମିଲିଛି। ଆପଣମାନଙ୍କୁ ପୁରା ଲାଇଭ୍ ଅନବକ୍ସିଂ କରିକରି ଦେଖଉଛେଁ, ଆପଣମାନେ ବି ଚାହିଁଲେ ଇଟା ମଗେଇ ପାରିବେ। ଯଦି ଇଟା ମଗାବାର୍ ଲାଗି ଚାହୁଁଛନ୍ ବୋଲେ ତଲେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛେଁ, ସେ ଭିଡ଼ିଓ ଆପଣମାନେ ଦେଖିକରି ଇଟାକେ ଫ୍ରିରେ ମଗେଇ ପାରିବେ। ତ ଦେଖନ୍ତୁ ମୁଁ ଏଇଟା ପହିଲା ଖୋଲି ଦେଉଛେ, ଏଇଟା ହେଉଛି ମେଡ଼ିବଡ଼ି ତରଫ ନେଇଛେ। ମେଡ଼ିବଡ଼ିରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ପହିଲା ଗୋଟେ ଆସିଗଲା, ଭଲ ନିଶ ସ୍ପ୍ରେ ଆସିଗଲା, ତାପରେ ଦେଖିପାରୁଥିବେ ଚମନ ପ୍ରାସ 2ଟା ଆସିଗଲା, ତାପରେ ଅଧା କେଜିଆ ମହୁ 4ଟା ଅଛେ, ତାପରେ ଡାବର୍ ରେଡ୍ ଗୋଟେ ଅଛେ, ତାର୍ ସାଙ୍ଗେ ଗୋଟେ ୱେଟିଂ ସ୍କେଲ୍ ମେସିନ୍ ଅଛେ। ୱେଟିଂ ସ୍କେଲ୍ ମେସିନ୍ ବୋଲେ ଯେଉଁଥିରେ କି ଆପଣମାନେ ନିଜର ଓଜନକେ ଜୁଖି ହେଇପାରିବେ, ଯେ ଆପଣମାନେ କେତେ କେଜି ଅଛନ୍, କାରଣ ସେଇଟା ମେଡ଼ିକାଲ ଲାଗ୍ସି, ଆପଣମାନେ ଯେକୌଣସି ଜାଗାରେ ବି ଜୁଖି ହେଇପାରିବେ, ଯେଉଁଥିରେ କି 185 କେଜିର କ୍ୟାପାସିଟି ହେ। ତ ଯଦି ଆପଣମାନେ ବି ଇ ସାମାନମାନେ ବିଲକୁଲ ନିଜର ଘରକେ ଫ୍ରିରେ ମଗାବାର୍ ଲାଗି ଚାହୁଁଛନ୍ ବୋଲେ ଇହାଦେ ଏଖା ଆପଣମାନେ କାଣା କରିପାରିବେ, ତଲେ ଯେନ୍ ଭିଡ଼ିଓ ଦେଇଛେ ସେ ଭିଡ଼ିଓର ଲିଙ୍କ୍, ସେ ଭିଡ଼ିଓକେ ଦେଖୁନ୍, ସେ ଭିଡ଼ିଓକେ ଦେଖିକରି ଆପଣମାନେ ମେଡ଼ିବଡ଼ି ଆପ୍ ଡାଉନଲୋଡ଼ କରୁନ୍। ଆଉ ସେଥିରେ ସାଇନ୍ ଅପ୍ରେ ଆପଣମାନଙ୍କୁ 100 ଟଙ୍କା ମିଳିଯିବା, ପର୍ ରେଫର୍ରେ ଆପଣମାନଙ୍କୁ 25 ଟଙ୍କା ମିଳିଯିବା, ଆଉ ସବୁ ମିଶେଇ ଗୁଲେଇ କରି ଆପଣମାନେ ରେଫର୍ କରିକରି ମିନିମମ 300 ଟଙ୍କାର ସାମାନ ନିଜର ଘରକେ ମଗେଇ ପାରିବେ, ଆଉ ସେଟା ଫେରେ ବିଲକୁଲ ଫ୍ରି, କିଛି ବି ପଇସା ଦେବାର ନାଇଁ ପଡ଼ି। ଯଦି ଆପଣମାନେ ଯହ ରେଫର୍ କରିବାର ଲାଗି ନାଇଁ ଚାହୁଁଛନ୍, ଯେତେ ବି ରେଫର୍ କରୁଛନ୍ ସେଟାକେ ୟୁଜ୍ କରିକରି, ବାକିଟା ଆପଣମାନେ କ୍ୟାସ୍ ୟୁଜ୍ କରିକରି ବି ଏ ସାମାନକେ ମଗେଇ ପାରିବେ ନିଜର ଘରକେ ବିଲକୁଲ ଫ୍ରି। ଏଇଟା ଗୋଟେ ଛୁଟିଆ ଭିଡ଼ିଓ ଥିଲା, ଆପଣମାନେ ଜରୁର ଯେନ୍ମାନେ ବି ନି ମଗାବାର ଥିଲେ ସେ ଭିଡ଼ିଓ ଦେଖୁନ୍, ଆଉ ବହୁତ ଲୋକକେ ରେଫର୍ କରୁନ୍। ରେଫର୍ ମାନେ କାଣା, ନିଜେ ଏକା ଯେତେଟା ମୋବାଇଲ ନମ୍ବର ଅଛି ସେତେ ଜଣକେ ରେଫର୍ କରିପାରିବି, ଆଉ ଏଥିରେ ଆପଣମାନେ ମଗେଇ କରି ଏନ୍ଜୟ କରିପାରିବେ।